ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ଆମର ଟପିକ୍ ହେଉଛି ଅଳଙ୍କାର। ଅଳଙ୍କାରକୁ ମୁଁ ପୁରା ସମରାଇଜ୍ କରିକି ମେନ୍ ମେନ୍ ପଏଣ୍ଟ ହିଁ ନୋଟ୍ କରିକି ନେଇକି ଆସିଛି। ଆପଣମାନଙ୍କୁ ଆଉ କୁଆଡ଼େ ଯିବା ଦରକାର ନାହିଁ। କୋଶ୍ଚିନ୍ ଆ ଭିତରୁ ହିଁ ଆସିବ। ଯଦି ଆ ଭିତରୁ ଯେଉଁ କୋଶ୍ଚିନ୍ ଆସିବ, ମଡ଼ରେଟ୍ ଲେବୁଲ୍ ହିଁ ଆସିବ, ହାଇ ଲେବୁଲ୍ କେବେ ବି ଆସିବନି। କାରଣ ଆମର 10th syllabus ଭିତରେ ହିଁ ଏତିକି ଅଛି, ତାଠୁ ଅଧିକ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଅଳଙ୍କାର କାହାକୁ କୁହାଯାଏ? ଅଳଙ୍କାର ଦ୍ୱାରା ବାକ୍ୟ ଶୋଭାର ଅଧିକାରୀ ହେବା। କାବ୍ୟରେ ବ୍ୟବହୃତ ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମାନେ ଅଳଙ୍କାର କ'ଣ ନା, ଗୋଟେ ବାକ୍ୟର ଶୋଭା ବଢ଼ାଇବାକୁ ଅଳଙ୍କାର କୁହାଯାଏ। ଯେମିତି ଅଳଙ୍କାର ପିନ୍ଧିଲେ ଗୋଟେ ନାରୀ ଯେମିତି ସୁନ୍ଦର ଦେଖାଯାଏ, ସେମିତି ଶବ୍ଦରେ ଅଳଙ୍କାର ବ୍ୟବହାର କରାଗଲେ ବାକ୍ୟଟା ଟିକେ, କାବ୍ୟଟା ଟିକେ ସୁନ୍ଦର ଦେଖାଯାଏ। ଓକେ, ବାକ୍ୟରେ, କାବ୍ୟରେ ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ତାପରେ ଦେଖିବା, ସାଧାରଣତଃ ଶବ୍ଦର ଚମତ୍କାରିତା ପ୍ରତିପାଦନ କରିବା ଶବ୍ଦ ଅଳଙ୍କାର ଲକ୍ଷ୍ୟ। ଏହା ତିନି ପ୍ରକାର। ଶବ୍ଦ ଅଳଙ୍କାର ପୁଣି ତିନି ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ଆଜି ଏମ୍ସିକ୍ୟୁ ନେଇକି ଆସିଛି। ପୁରା main main important MCQ ନେଇକି ଆସିଛି। ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆପଣମାନଙ୍କୁ ଏମ୍ସିକ୍ୟୁ, ଟପ୍ ଏମ୍ସିକ୍ୟୁ, ମାନେ ତା ଭିତରୁ ହିଁ ଆପଣଙ୍କୁ କୋଶ୍ଚିନ୍ ଆସିବ, ମାନେ ସେଇ ଟାଇପ୍ର କିଛି ମୋଡ଼ିଫାଏ କରି ପକାଇ ପାରେ। ଚାଲନ୍ତୁ ଦେଖିବା। ତାପରେ ଦେଖନ୍ତୁ, ଶବ୍ଦ ଅଳଙ୍କାର ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏକ ନମ୍ବର ହେଉଛି ଅନୁପ୍ରାସ, ଯମକ ଆଉ ଶ୍ଲେଷ ଅଳଙ୍କାର। ତାପରେ ଅନୁପ୍ରାସ ଅଳଙ୍କାର କ'ଣ? ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଅନୁପ୍ରାସ କ'ଣ? ମାନେ ଦୁଇରୁ ଅଧିକ, ଓକେ, ଅଧିକ ଥର ଗୋଟିଏ ବର୍ଣ୍ଣ ବ୍ୟବହାର ହେଇଥିବ, 2+ ବ୍ୟବହାର ହେଇଥିବ ବର୍ଣ୍ଣ, ତାକୁ କ'ଣ କୁହାହେବ ନା ଅନୁପ୍ରାସ ଅଳଙ୍କାର। କୋଶ୍ଚିନ୍ କଲେ ଆପଣ ଜାଣିପାରିବେ କେମିତି ହେଉଛି। ବାକ୍ୟରେ ବ୍ୟବହୃତ ଅଳଙ୍କାରକୁ ମୁଖ୍ୟ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର, ଶବ୍ଦଶାସ୍ତ୍ରରେ ଅଳଙ୍କାରର ବହୁ ବିଭାଗ ଓ ଉପବିଭାଗ ସୃଷ୍ଟି ହୋଇଛି। ସେମାନଙ୍କ ମଧ୍ୟରେ ଅନୁପ୍ରାସ, ଯମକ ଓ ଶ୍ଲେଷ ତିନିଟା ହେଉଛି ପ୍ରଧାନ। ଏଇ ତିନିଟା ହିଁ ମନେ ରଖିବାର ଅଛି ଶବ୍ଦ ଅଳଙ୍କାର ଭିତରେ। ଆଉ ଗୋଟେ ଅର୍ଥ ଅଳଙ୍କାର ଅଛି। ଶବ୍ଦ ଅଳଙ୍କାର କ'ଣ? ଗୋଟେ ଶବ୍ଦକୁ ସେ ସୁନ୍ଦର କରିବ। ଅର୍ଥ ଅଳଙ୍କାର କ'ଣ କରିବ ନା, ଗୋଟେ ସେ କାବ୍ୟର ଅର୍ଥଟାକୁ ସେ ସୁନ୍ଦର କରିବ। ସେଥିପାଇଁ ସେଇଟା ଶବ୍ଦ ଅର୍ଥ ଅଳଙ୍କାର, ଏଇଟାକୁ ଶବ୍ଦ ଅଳଙ୍କାର କୁହାଯାଏ। ଶବ୍ଦ ଅଳଙ୍କାର ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ଅନୁପ୍ରାସ, ଯମକ, ଶ୍ଲେଷ। ଓକେ, ତାପରେ ଆରମ୍ଭ କରିବା। ଅନୁପ୍ରାସ ଅଳଙ୍କାର, ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଏଇଠି ମୁଁ କହିଥିଲି ଆପଣଙ୍କୁ, ଏଇଟା ଅନୁପ୍ରାସ ଅଳଙ୍କାର। ସେଭଳିଆ ଏଇଠି ଆଉ ଥରେ ଲେଖିଛି। ଚାଲନ୍ତୁ ଦେଖିବା। ହଁ, ଏଇଠି କ'ଣ ରହିଲା ନା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କେଉଁ କାବ୍ୟ ନା, ଚିଲିକା କାବ୍ୟ। କିଏ ଲେଖିଛନ୍ତି ନା, ରାଧାନାଥ ରାୟ। ଏରା ସବୁ ମନେ ରଖିଥିବେ, କାଳେ ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ପଚାରି ଦେଇପାରେ ଏଥିରୁ। ଆଗ ଏଇଠି ଦେଖନ୍ତୁ କ'ଣ ହେଇଛି ନା, କ ଏଇଥିରେ କ ରିପିଟ୍ ହେଇଛି, ଏଇଥିରେ ବି କ ରିପିଟ୍ ହେଇଛି, ତାପରେ ଏଇଥିରେ ବି କ ରିପିଟ୍ ହେଇଛି। ତାପରେ ଏଇଥିରେ ଦେଖ କ ରିପିଟ୍ ହେଇଛି। ଶୁଣ, ଦେଖିଲ? ତାପରେ ଏଇଠି ଳ, ଳ ରିପିଟ୍ ସବୁଥିରେ। ଏଇଥିରେ, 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 ଏଥିରେ, ଏଇଥିରେ ବି ସବୁଥିରେ ଳ ରିପିଟ୍ ହେଇଛି। ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହେଲେ ତାକୁ ଅନୁପ୍ରାସ ଅଳଙ୍କାର କୁହାଯିବ। ତାପରେ ଦେଖିବା ଯମକ ଅଳଙ୍କାର। ଯମକ, ବାକ୍ୟରେ ବିଭିନ୍ନାର୍ଥକ ବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ହେଲେ ଯମକ ଅଳଙ୍କାର ହୋଇଥାଏ। କ'ଣ ଏଇଟା? ମାନେ ମାନେ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର ହେଇଥିବ, ତା'ର ମିନିଂ ସବୁ ଅଲଗା ହେଇଥିବ, କିନ୍ତୁ ଗୋଟିଏ ଶବ୍ଦ। ଯେମିତି କ'ଣ ନା, ଆପଣଙ୍କର ନଳିନୀ, ନଳିନୀ, ନଳିନୀ। ଏଇଠି ଦେଖ, ନଳିନୀ, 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 ତିନିଟା ନଳିନୀ ଅଛି, କିନ୍ତୁ ଆର ସବୁ ଯାକ ମିନିଂ ଅଲଗା। ଓକେ, ତାକୁ କ'ଣ କୁହାହେବ ନା, ଯମକ ଅଳଙ୍କାର। ମନେ ରଖିବେ, ଏଇଟା ସିମ୍ପଲ୍। ବେଶୀ ଭିତରକୁ ଡିପ୍ ଯିବା ଦରକାର ନାହିଁ। ଆମେ ପିଜି କରିବାର ନାହିଁ, ଆମକୁ ସର୍ଟ କୋଶ୍ଚିନ୍ ଆସିବ। ଓକେ, ତାପରେ ଦେଖ ଶ୍ଲେଷ। ଶ୍ଲେଷ ଅଳଙ୍କାର ଗୁଡ଼ା, ଶ୍ଳିଷ୍ଟ ପଦ ମାଧ୍ୟମରେ ଅନେକ ଅର୍ଥ ଅଭିଧାନରେ ବୁଝାଇଲା, ଅର୍ଥାତ୍ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ। ସିମ୍ପଲ୍ କଥା, ଗୋଟିଏ ଶବ୍ଦ ଥିବ, ତା'ର ଦୁଇଟା ମିନିଂ ଥିବ। ଦୁଇଟା ମିନିଂ ଥିବା ଶବ୍ଦ ଯଦି ବ୍ୟବହାର ହେଲା, ବୁଝିଲେ, ତାହେଲେ ତାକୁ ଆମେ ଶ୍ଲେଷ ଅଳଙ୍କାର ବୋଲି କହିବା। କ'ଣ କ'ଣ? ଏଇଠି ଦେଖନ୍ତୁ, ଶେଷ ଅଳଙ୍କାର ହେଇଥାଏ। ବାବୁ ନାକଶିର ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏଇଠି ଦେଖ, ବାବୁ ନାକଶିରି ଦାନ। ନାକଶିରି ଦାନ ଯେଉଁ ଲେଖା ହେଇଛି, ନାକଶିରି ଦାନ କ'ଣ? ନାକଶିରି ଦାନ ହେଲେ ଗୋଟେ ମିନିଂ ହେଉଛି ନାକଶିରି ଦାନର ସ୍ୱର୍ଗୀୟ ସମ୍ପଦ ଦାନ। ନାକଶିରି ଦାନ ମାନେ ସ୍ୱର୍ଗୀୟ ସମ୍ପଦ ଦାନ। ତାପରେ ଆଉ ଗୋଟେ ମିନିଂ କ'ଣ? ଏଇଟା କ'ଣ ବୈଦେଶିକ ବିଳାସ ହେଇଛି, ମାନେ ଯେଉଁ ଆମର ରାମଚନ୍ଦ୍ର ଆଉ ଲକ୍ଷ୍ମଣ ସୁପର୍ଣ୍ଣଖା ଯେତେବେଳେ ଆସିଥିବ ତା ନାକ କାଟିବାକୁ କହିଥିବେ। ନାକଶିରି ଦାନ ମାନେ ଏଇ ସେଇ କଥା ଅନୁସାରେ ଏଇଟା ବ୍ୟବହାର କରାଯାଇଛି। ନାକଶିରି ଦାନ ମାନେ ନାକର ଯେଉଁ ସୌନ୍ଦର୍ଯ୍ୟକରଣ, ନାକଶିରି, ନାକର ଫ୍ରଣ୍ଟଟା ଯେଉଁ ଅଗଟା ଯେଉଁଟା, ସେଇଟାକୁ କାଟିବା କଥା କୁହାଯାଇଛି। ଓକେ, ଆଉ ଦୁଇଟା ମିନିଂ ରହିଲା, ସେଥିପାଇଁ ଏଇଟା ହେଉଛି କ'ଣ ନା ଶ୍ଲେଷ ଅଳଙ୍କାର। ତାପରେ ଉପମା, ଏ ତିନିଟା ଗଲା ହାରି ଶବ୍ଦାଳଙ୍କାର। ତାପରେ 4 ନମ୍ବରଠୁ ସିଏ ହେଉଛି ଆମର ଅର୍ଥାଳଙ୍କାର। ଏଇଠି ଦେଖନ୍ତୁ ଅର୍ଥାଳଙ୍କାର। ଅର୍ଥାଳଙ୍କାର ବହୁ ଭେଦ ରହିଛି, ତନ୍ମଧ୍ୟରୁ କେତୋଟି ମୁଖ୍ୟ। ମୁଖ୍ୟତଃ କୁହାହେଉଛି 5ଟା ଭଳିଆ ମୁଖ୍ୟ ବୋଲି କୁହାହେଉଛି, କିନ୍ତୁ ଆମ 10th class syllabus ଅନୁସାରେ ମାତ୍ର 2ଟା 3ଟା ଦେଇଛି। ଓକେ, ଗୋଟେ ହେଉଛି ଉପମା, ଗୋଟେ ହେଉଛି ରୂପକ, ଆଉ ଗୋଟେ ହେଉଛି ଉତ୍ପ୍ରେକ୍ଷ। ଏ 3ଟା ଆପଣଙ୍କୁ ମନେ ରଖିକି ଯିବାର ଅଛି। ଉପମା କ'ଣ? ସମାନ ଧର୍ମ ବିଶିଷ୍ଟ ବିଭିନ୍ନ, ଦେଖନ୍ତୁ ଉପମା ଜାଣିବା ପୂର୍ବରୁ ଫାଷ୍ଟ ଆପଣ ମନେ ରଖିବେ କ'ଣ ନା ଉପମାନ ଆଉ ଉପମୟ। ଉପମାନ କ'ଣ? ଉପମାନ, ଉପମାନ କ'ଣ? ଉପମାନ ହେଉଛି ଯେଉଁଥିରେ ଅଧିକ ଗୁଣ ଥିବ, ମାନେ ଚନ୍ଦ୍ର ପରି ମୁଖ୍ୟ, ମୁହଁଟା ଚନ୍ଦ୍ର ପରି, ଚନ୍ଦ୍ର ପରି ମୁଖ, ଏଇଟା ଉପମାନ। କିଏ ଅଧିକ ଗୁଣ କାହା ପାଖରେ ଅଛି? ଚନ୍ଦ୍ର ପାଖରେ ଅଧିକ ଗୁଣ ଅଛି, ସିଏ ହେଉଛି ଉପମାନ। ଯାହା ପାଖରେ କମ୍ ଗୁଣ ଥିବ ସିଏ ହେଉଛି ଉପମୟ, ଚନ୍ଦ୍ର ପରି ମୁଖ। ଓକେ, ଯେଉଁଥିରେ ଆଉ କେମିତି କହିବି ନା ଘୋଡ଼ା ପରି ମୁହଁ, ମୁହଁଟାକୁ କାହା ସହିତ ତୁଳନା କରାଯାଇଛି? ଘୋଡ଼ା ସହିତ, ଘୋଡ଼ାର ମୁହଁ ଭଳିଆ, ଘୋଡ଼ା ପରି, ଘୋଡ଼ା ସହିତ ତୁଳନା କରାଯାଇଛି। ମାନେ ଉପମାନ କିଏ? ଘୋଡ଼ା। ମୁହଁ କ'ଣ ନା ଉପମେୟ। ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ଯାହାଥିରେ କିଛି ଗୁଣ ଥାଉ, ଭଲ ଗୁଣ ହଉ ଖରାପ ଖରାପ ଗୁଣ ହେଲା। ତାପରେ ସମାନ ଧର୍ମ ବିଶିଷ୍ଟ ଭିନ୍ନ ଜାତୀୟ ଦୁଇଟି ବସ୍ତୁର ସାଦୃଶ୍ୟ କଥା ହେଲେ ଉପମା ଅଳଙ୍କାର ହୋଇଥାଏ। ତାପରେ ଆଉ କିଛି ଜାଣିବା ଦରକାର ନାହିଁ। ଆଧାରେ ଏଥିରୁ ଦେଖନ୍ତୁ ଗୋଟେ ଟ୍ରିକ୍ ଅଛି ଆର। ହଁ, ଯଦି ଏଇଠି ଦେଖ ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେପରି, ଏଇ ଏତିକି ମାର୍କ କରିଥିବେ, ମନେ ରଖିଥିବେ ପୁରା। ପରି, ତୁଲ୍ୟ ମାନେ କମ୍ପେୟାର କରାଯାଇଥିବ, ଚନ୍ଦ୍ର ପରି, ଚନ୍ଦ୍ର ତୁଲ୍ୟ, ଓକେ, ଗୃହ ସଦୃଶ, ତାପରେ ଅଗ୍ନି ଯେହ୍ନେ, ଯେସନ, ସରି, ଯଥା, ଏଇସବୁ ୱାର୍ଡ଼ ୟୁଜ୍ ହେଇଥିବ, ମାନେ ଆଖି ମୁଜିକି ଉପମା ଅଳଙ୍କାର କରିଦେଇକି ଆସିବ। ତାପରେ ଦେଖ ଉତ୍ପ୍ରେକ୍ଷ, ଏଠି ଟିକେ ସ୍ପେଲିଂ ଭୁଲ ଅଛି। ଉତ୍ପ୍ରେକ୍ଷ, ଉତ୍ପ୍ରେକ୍ଷବାଚକ ଶବ୍ଦ ବ୍ୟବହାର ହେଇଥିବ। ଦେଖ ଉତ୍ପ୍ରେକ୍ଷ କେମିତି, ଏଇଠି ଏତିକି ମନେ ରଖିବ, କି, ଯେସନ, ସିନା, ସତେ, ଅବା, କିବା, ବୋଧେ, ଏତିକି ମନେ ରଖିବ, ଆଉ କିଛି ଦରକାର ନାହିଁ। ଏତିକି ମନେ ରଖିଦେଲେ ହେଇଗଲା ଆପଣଙ୍କର। ଓକେ, ଉତ୍ପ୍ରେକ୍ଷ ଅଳଙ୍କାର। ତାପରେ 3 ନମ୍ବର, ଏଇଟା ହେଉଛି 2 ନମ୍ବର, ଏଇଟା ହେଉଛି 3 ନମ୍ବର। 3 ନମ୍ବରରେ କ'ଣ ଅଛି ନା ରୂପକ ଅଳଙ୍କାର। ରୂପକ ଅଳଙ୍କାର, ରୂପକ ଅଳଙ୍କାର କ'ଣ ନା ଅଭେଦ ହେଇଥିବ। ଏଇନେ ଚନ୍ଦ୍ର ପରି ମୁଖ, ଏଇଥିରେ ଭେଦ ଅଛି, ଚନ୍ଦ୍ର ଅଲଗା ମୁହଁଟା ଅଲଗା। କିନ୍ତୁ ରୂପକ ଅଳଙ୍କାର କେଉଁଠି ମାନେ ଗୋଟେ ଏଇନେ ଜୀବନ ପଙ୍କ, ସରି କ'ଣ କହିବି, ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତି ଦରିଦ୍ରତା ପଙ୍କ। ଓକେ, ଦରିଦ୍ରତା ପଙ୍କ, ଦରିଦ୍ର ପଙ୍କ। ଓକେ, ଦରିଦ୍ର ପଙ୍କ, ଏଇଟା କ'ଣ ଦରିଦ୍ର ପଙ୍କ, ଦରିଦ୍ରତାକୁ ପଙ୍କ ସହିତ ତୁଳନା କରାହେଇଛି, କିନ୍ତୁ ଦରିଦ୍ର ପଙ୍କ ଏଇଠି ଗୋଟେ ଗାର ଏମିତି ଥିବ କନେକ୍ସନ୍ ଟାଇପ୍ର, ସେଇଟା ହେଉଛି ସବୁ କ'ଣ ନା ରୂପକ ଅଳଙ୍କାର। ଓକେ, ଅଭେଦ ମାନେ ସମାନ ଥିବ, ଦରିଦ୍ର ରୂପକ ପଙ୍କ। ଓକେ, ଏତିକି ମନେ ରଖିବେ ବାସ୍, ଆଉ କିଛି ଦରକାର ନାହିଁ। ତାହେଲେ MCQ start କରିବା। ଯାହା ଶୋଭିତ କରେ ତାକୁ କ'ଣ କୁହାଯାଏ? ଗୋଟେ ବାକ୍ୟର ଶୋଭିତ କରିବାକୁ କ'ଣ କୁହାଯାଏ ନା ଅଳଙ୍କାର କୁହାଯାଏ। ଆନ୍ସର୍ ଏଠି ଦେଇଛି ସବୁଯାକ। ଅଳଙ୍କାରକୁ ପ୍ରମୁଖ ଭାଗରେ ବିଭକ୍ତ କରାଯାଇଛି। କେତୋଟି ପ୍ରମୁଖ ଭାଗରେ ବିଭକ୍ତ କରାଯାଇଛି? ଦୁଇଟା। ଓକେ, କ'ଣ କ'ଣ ନା ଶବ୍ଦ ଆଉ ଗୋଟେ ଅର୍ଥ। ଶବ୍ଦ ଆଉ ଗୋଟେ ଅର୍ଥ। ତାପରେ ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର କ'ଣରେ ମାନେ ଭେଦ, ମାନେ କ'ଣ କ'ଣ ଅଲଗା? ଅଳଙ୍କାରରେ ଅଲଗା ହେଲା, ଏ ଦୁଇଟା ଅଳଙ୍କାର। ଏକେ ବ୍ୟଞ୍ଜନର ପୁନରାବୃତ୍ତିକୁ କ'ଣ କୁହାଯାଏ? ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ପୁନରାବୃତ୍ତି ହେଇଥିଲେ ତାକୁ କ'ଣ କୁହାଯିବ? କେଉଁ ଅଳଙ୍କାର କୁହାଯିବ କୁହନ୍ତୁ? କୁହାହେବ ଅନୁପ୍ରାସ। ଯେଉଁ କହିଥିଲି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଆ ଦେହରେ ସବୁ କ ଆଉ ଳ ବାରମ୍ବାର ବ୍ୟବହାର ହେଇଛି ନା, ସେଇ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ବ୍ୟବହାର ହେଉଛି ତାକୁ କୁହାଯିବ ଅନୁପ୍ରାସ ଅଳଙ୍କାର। 5 ନମ୍ବର ଦେଖିବା। ଦେଖରେ ନଳିନୀ ନଳିନୀ, ଏଥିରେ ନଳିନୀ ନଳିନୀ ଦୁଇଟା ବ୍ୟବହାର ହେଇଛି, ଗୋଟିଏ ଶବ୍ଦ ଦୁଇଟା ବ୍ୟବହାର ହେଇଛି କିନ୍ତୁ ଡିଫରେଣ୍ଟ ମିନିଂ। ମାନେ କେଉଁ ଅଳଙ୍କାର ନା ଯମକ, ଦୁଇଟା ଜାଁଳା। ଓକେ, ଯମକ। ତାପରେ ଦେଖିବା। ଗୋଟିଏ ଶବ୍ଦ ଦ୍ୱାରା ଅନେକ ଅର୍ଥ ପ୍ରକାଶ କରିବାକୁ କ'ଣ କୁହାଯାଏ? ଗୋଟିଏ ଶବ୍ଦ ଥିବ କିନ୍ତୁ ଅଲଗା ଅଲଗା ଅର୍ଥ ପ୍ରକାଶ କରୁଥିବ, ତାକୁ କ'ଣ କୁହାଯିବ? ଉତ୍ପ୍ରେକ୍ଷ ନାହିଁ, ରୂପକ ବୋଲି କ'ଣ? ସରି, ଆମେ ଦେଖିବା ଫାଷ୍ଟ ଉତ୍ପ୍ରେକ୍ଷ କେତେବେଳେ କୁହାହେବ। ଉତ୍ପ୍ରେକ୍ଷ ଆମେ କହିଥିଲି କ'ଣ, ସତେ କିବା ଏଇଭଳିଆ ଯଦି ଥିବ ହେଲେ ତାକୁ ଉତ୍ପ୍ରେକ୍ଷ କୁହାହେବ। ରୂପକ କ'ଣ ନା ଅଭେଦ, ଅଭେଦ ଥିବ ମାନେ ଭେଦ ନଥିବ। ଉପମାନ ଉପମେୟ ଭିତରେ ଅଲଗା ଅଲଗା ଶବ୍ଦ ହେଇଥିବ, କମ୍ପେୟାର କରାହେଉଥିବ କିନ୍ତୁ ଦୁଇଟାକର ମାନେ ଗୋଟିଏ ଟାଇପ୍ର ହେଇଥିବ, ତାକୁ କୁହାହେବ ରୂପକ। ତାପରେ ଉପମା କ'ଣ? ଉପମା ହେଉଛି ଉପମାନ ଉପମା କମ୍ପେୟାର କରାହେଇଥିବ, ଯଥା ଯେପରି ମାନେ କମ୍ପେୟାର ମାନେ ସମାନ କରାଯାଇଥିବ। ଓକେ, ଏଇ ଶବ୍ଦ ୱାର୍ଡ଼ ୟୁଜ୍ ହେଇଥିବ ବୋଲେ ସେଇଟା ଉପମା। ଏଇଥିରେ ଆମର କ'ଣ ହେବ ନା ଶ୍ଲେଷ। ଗୋଟିଏ ଶବ୍ଦ ଦ୍ୱାରା ଅନେକ ଅର୍ଥ ପ୍ରକାଶ କରିବାକୁ ଶ୍ଲେଷ, ମାନେ ଗୋଟିଏ ଶବ୍ଦ ଥିବ ତା'ର ଅଲଗା ଅଲଗା ମିନିଂ ଥିବ। ଯେମିତି ନାକଶିରି ଦାନ, ନାକଶିରି ଦାନ ଗୋଟିଏ ମିନିଂ ହେଉଛି କ'ଣ ନା ସ୍ୱର୍ଗୀୟ ସମ୍ପଦ ଦାନ, ଆଉ ଗୋଟେ ଅର୍ଥ କ'ଣ ନା ନାକକୁ କାଟିବା। ଓକେ, ସେଇଭଳିଆ ତାକୁ କୁହାଯାଏ ଶ୍ଲେଷ ଅଳଙ୍କାର। ଏଇଟା ଦେଖ, ପରି ଯଥା ସରି ଇତ୍ୟାଦି କେଉଁ ଅଳଙ୍କାରରେ ହୁଏ? କହିଥିଲି ମନେ ରଖିବ ବୋଲି, ଉପମା। ତାପରେ ବୋଧେ କି ସତେଜି ଇତ୍ୟାଦି ଶବ୍ଦ କେଉଁ ଅଳଙ୍କାରରେ ଥାଏ? ବୋଧେ କି ଆର କ'ଣ ଆର ହେଉଛି କୁହ ଜଲ୍ଦି କୁହ। ଉତ୍ପ୍ରେକ୍ଷ। ଓକେ, ଉପମାନ ଉପମେୟର ଅଭେଦର କାରଣ କ'ଣ ନା ଅଭେଦ ଥିଲେ ମାନେ ଭେଦ ନଥିବ, କ'ଣ ଲକ୍ଷଣ? ଉପମାନ ଉପମେୟ ଅଭେଦ ହେଇଥିଲେ କେଉଁ ଅଳଙ୍କାର ହେବ? ଉପମାନ ଉପମେୟ ଯଦି ଅଭେଦ ହେଇଥିବ ସେଇଠି ଆମର ହେବ ରୂପକ। ଓକେ, ମରାଳ ମାଳିନୀ ନୀଳିମ ଚିଲିକା କେଉଁ ଅଳଙ୍କାର? ଗୋଟିଏ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଇଥିଲେ ତାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। 11। ତାପରେ ଦେଖ, ଭ୍ରମନ୍ତି ଭ୍ରମରେ ଭ୍ରମର କ'ଣ? ଭ୍ରମରେ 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 ଗୋଟିଏ ଶବ୍ଦ ଯଦି ବାରମ୍ବାର ବ୍ୟବହାର ହେଇଥିବ ତାକୁ ଯମକ। ଚନ୍ଦ୍ରମୁଖୀ ଅଳଙ୍କାର କ'ଣ କୁହାଯାଏ? ଚନ୍ଦ୍ର ପରି ମୁଖ, ଏଇଟା ରୂପକ ହିଁ ହେବ। ଅଳଙ୍କାରର ପ୍ରମୁଖ କାମ କ'ଣ? ନା କାବ୍ୟକୁ ସୁନ୍ଦର କରିବ। ଗୋଟିଏ ବସ୍ତୁରେ ଅନ୍ୟ ବସ୍ତୁର ସମ୍ଭାବନା କ'ଣ ଅଳଙ୍କାର? ଗୋଟିଏ ବସ୍ତୁରେ ଅନ୍ୟ ବସ୍ତୁର ସମ୍ଭାବନା ଥିଲେ ତାକୁ ଉତ୍ପ୍ରେକ୍ଷ ଅଳଙ୍କାର। ସରି କ'ଣ ଅଳଙ୍କାରର ପରିଚୟ ଦିଏ? ସରି କ'ଣ ଅଳଙ୍କାରର ପରିଚୟ ଦିଏ? ନା ଉପମା। ଯମକରେ କ'ଣ ପୁନରାବୃତ୍ତି ହୁଏ? ଗୋଟିଏ ଶବ୍ଦ, ଶବ୍ଦ ଭିନ୍ନାର୍ଥ। ଶ୍ଳିଷ୍ଟ ପଦ କେଉଁ ଅଳଙ୍କାରରେ ଥାଏ? ନା ଶ୍ଲେଷ ଅଳଙ୍କାରରେ ଶ୍ଳିଷ୍ଟ ପଦ ଥାଏ। ଉପମାନ କ'ଣ? ନା ଯାହା ସହିତ ତୁଳନା କରାଯାଏ। ଉପମେୟ କ'ଣ? ନା ଯାହାକୁ ତୁଳନା କରାଯାଏ, ମାନେ ସାଧାରଣ ଯାହାକୁ ବର୍ଣ୍ଣନା କରାଯାଏ, ଏଇଟା ବି ହେଇପାରିବ।